ବହୁତ ବଢ଼ିଆ ଆଜ୍ଞା। ଆଉ ସମସ୍ତେ ହେଲମେଟ୍ ପିନ୍ଧିକିରି ସେଫ୍ଟି ରକ୍ଷା କରିବାର କଥା। ଗାଡ଼ି ବି ସବୁ ଟର୍ଣ୍ଣିଂରେ କଲର୍ ଦେଇକିରି ଗିୟର୍ ଚେଞ୍ଜ କରିକିରି ଆରାମସେ ଯିବାର କଥା, ସୁବିଧା ହେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ା ପୋଲିସ ଷ୍ଟାଫ୍। ଦେଖନ୍ତୁ, ଏ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ବର୍ତ୍ତମାନ ପାଳନ କରାହେଉଛି, ଆମେ ସେହି ଅବସରରେ ବିଭିନ୍ନ ସ୍କୁଲ କଲେଜ ଏବଂ ଯେତେ ପ୍ରକାର ଅନୁଷ୍ଠାନ ଅଛି ଡ୍ରାଇଭର ସମସ୍ତଙ୍କମାନଙ୍କୁ ସଚେତନ କରାଉଛୁ କିପରି ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଗାଡ଼ି ଠିକ୍ ଭାବେ ଚଲନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଇତ୍ୟାଦି ଇତ୍ୟାଦି ଯେତେ ଏମ୍ବି ଆକ୍ଟରେ ଯେଉଁ ଯେଉଁ କସୁନାରୀ ଅଛି ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ସେହି ବିଷୟରେ ଆମେ ଆଶା ରଖିଛୁ ନିଶ୍ଚିତ ରୂପେ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆଜି ସେହି ଉପଲକ୍ଷେ ଆମେ ସମସ୍ତ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି ସିନିୟର ସିଟିଜନ ସମସ୍ତଙ୍କୁ ନେଇକରି ଆଜି ଏକ ରାଲି କରୁଛୁ। ଏହା କେବଳ ସଚେତନତା ରାଲି, ଲୋକମାନଙ୍କୁ ସଚେତନ କରାଇବ ଯେ ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ ଏବଂ ସମାଜକୁ ରକ୍ଷା କରନ୍ତୁ ଏବଂ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ଏହା ଏକ ଆମ ପୋଲିସ ତରଫରୁ ଏକ ପଦକ୍ଷେପ।